କେନ୍ଦ୍ରାପଡ଼ା ଏସ୍ପିଙ୍କ ଷ୍ଟେନୋ ଶାରଦା ପ୍ରସାଦ ସାମଲ ପାଟକୁରା ଥାନା ଅନ୍ତର୍ଗତ ଚପୁର ହାଟ ପରିସରରେ ସନ୍ଧ୍ୟା ସମୟରେ କିଛି ଲୋକକୁ ପୋଲିସର ଧମକ ଦେଇ ଗାଳିଗୁଲଜ କରୁଥିଲେ। ସେହି ସମୟରେ ବିଜେପି ଜିଲ୍ଲା ସମ୍ପାଦକ ପ୍ରଜେଶ ରଞ୍ଜନ ନାୟକ ସେହି ବାଟ ଦେଇ ଆସୁଥିବା ସମୟରେ ଏହି ଘଟଣାକୁ ବିରୋଧ କରିଥିବାରୁ ଏଥିରେ ଉତ୍ତକ୍ତ ହୋଇ ଏସ୍ପିଙ୍କ ଷ୍ଟେନୋ ଶାରଦା ସାମଲ ପ୍ରଜେଶଙ୍କୁ ଗାଳିଗୁଲଜ କରିବା ସହ ଏକ କତୁରରେ ପ୍ରଜେଶଙ୍କ ହାତ ଗୋଡ଼ ଛାତି ପାପୁଲର ଅତର୍କିତ ଭାବେ ଆକ୍ରମଣ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ମହିଳାର ଜନସାଧାରଣ ଜନତା ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଫୋନ୍ କରିବା ପରେ ଆମ୍ବୁଲାନ୍ସ ମାଧ୍ୟମରେ ପ୍ରଜେଶଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସ୍ଥାନୀୟ ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ତଦନ୍ତ ଜାରି ରଖିଛି। ପ୍ରଜେଶ ରଞ୍ଜନ ନାୟକ, ଡିଷ୍ଟ୍ରିକ୍ଟ ସେକ୍ରେଟେରୀ ବିଜେପି କେନ୍ଦ୍ରାପଡ଼ା। କ'ଣ ହେଇଛି ଘଟଣା? ମୋ ଗୋଡ଼ଟା ଫ୍ରାକ୍ଚର୍ ଥିଲା। ମୁଁ ଗୋଟେ ବଡ଼ ଭାଇଙ୍କି ଡାକିକି ଯାଉଥିଲି ଇଏକୁ ବ୍ୟାଣ୍ଡେଜ୍ କରିବା ପାଇଁ। ଜଷ୍ଟ ମେଡ଼ିସିନ୍ ଷ୍ଟୋର୍ ପାଖରେ ପହଞ୍ଚିଛି, ଗାଡ଼ିରେ ବସିଛି ଏସ୍ପିଙ୍କ ଷ୍ଟେନୋ ଶାରଦା ପ୍ରସାଦ ସାମଲ, ତାଙ୍କ ଭାଇ ସରୋଜ ସାମଲ, ତାଙ୍କ ଦାଦା ନିରଞ୍ଜନ ସାମଲ ମୋତେ ଅତର୍କିତ ଆକ୍ରମଣ କଲେ କଟୁରୀ ଆଉ ବୁଝାଲିଛି ତୁମର। କ'ଣ ଆଗରୁ କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା ନା? ବ୍ୟକ୍ତିଗତ ଶତ୍ରୁତାର ବା ସେମାନଙ୍କର କାହାର ଶତ୍ରୁତା ଥିଲା, ତମେ ତାଙ୍କୁ ସହଯୋଗ କରୁଥିଲ ନା କ'ଣ? ମୁଁ ଜାଣିନି ଆଜ୍ଞା, ମୁଁ ଜଷ୍ଟ ପହଞ୍ଚିଥିଲି ସେମିତି ଅତର୍କିତ ଆକ୍ରମଣ କଲେ। କ'ଣ ଚାହୁଁଛ? କ'ଣ ଚାହୁଁଛ? ନ୍ୟାୟ ଚାହୁଁଛି। ପୋଲିସ ପ୍ରଶାସନ ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିକି ସାଧାରଣ ଲୋକଙ୍କୁ ଯେମିତି ଆକ୍ରମଣ କରିବାଟା କେତେ ଦରକାର ତ ନ୍ୟାୟ। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତଙ୍କ ରିପୋର୍ଟ, ସମୟ ଲାଇଭ।